ଆସିଯାଇଛି 2022ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ। କେମିତି ଖୋଜିବେ ନିଜ ନାମ ଏବଂ ଯଦି ଆପଣ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପାଇବେ? ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ଏହି ଯୋଜନାର ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତି ତାଲିକାରେ ସେମାନଙ୍କର ନାମ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନଙ୍କର ସହିତ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରକାଶ କରିଛନ୍ତି। ଏହି ଆର୍ଟିକିଲରେ ଆପଣ କୃଷକ କାଳିଆ ଯୋଜନା ପାଇଁ ଓଡ଼ିଶା ସରକାରୀ ଯୋଜନା ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଏହି ଯୋଜନା ସମସ୍ତ ହିତାଧିକାରୀଙ୍କ ନାମ ତାଲିକା ଅନ୍ତର୍ଭୁକ୍ତ ହୋଇଛି। ଆପଣ ଏଠାରେ ଆପଣ ପୃଷ୍ଠା ମାଧ୍ୟମରେ ହିତାଧିକାରୀ ତାଲିକା ପିଡିଏଫ୍ ଯାଞ୍ଚ କରିପାରିବେ। ଗ୍ରାମ ଜ୍ଞାନୀ ଏବଂ ଜିଲ୍ଲା ଜ୍ଞାନୀ ଆବେଦନକାରୀଙ୍କ ତାଲିକା ଯାଞ୍ଚ କରିବା ପାଇଁ ଆମେ ସହଜ ପଦ୍ଧତି ବିଷୟରେ ବିସ୍ତୃତ ବିବରଣୀ ଦେବୁ। କାଳିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଭୂମିହୀନ କୃଷି ଶ୍ରମିକ, କ୍ଷୁଦ୍ର କୃଷକ, ମାର୍ଜିନାଲ କୃଷକ, ଦୁର୍ବଳ କୃଷି ଘରଗୁଡ଼ିକ, ଭୂମିହୀନ କୃଷି ଘରଗୁଡ଼ିକ, ଫସଲ କୃଷକ ଅଂଶୀଦାର କରନ୍ତୁ। କାଳିଆ ଯୋଜନା ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବାକୁ ଆବେଦନ କରୁଥିବା ବ୍ୟକ୍ତି ସେ ନିଶ୍ଚିତ ଭାବେ ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। କ୍ଷୁଦ୍ର ସୀମାବଦ୍ଧ କୃଷକ ବର୍ଗରେ ରହିବା ଉଚିତ। 1ରୁ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ବା ରହିବା ଆବଶ୍ୟକ। ଦାରିଦ୍ର୍ୟ ରେଖା ତଳେ ଥିବା ଆବଶ୍ୟକ। ଏହି ସରକାରୀ ଚାକିରି କିମ୍ବା ପିଏସ୍ୟୁ ଧାରଣ କରିବା ଉଚିତ ନୁହେଁ। ଏହି ବ୍ୟାଙ୍କ ଆକାଉଣ୍ଟ ରଖନ୍ତୁ। ଡକ୍ୟୁମେଣ୍ଟ ଆବଶ୍ୟକ। ଏହି ଯୋଜନା ଅଧୀନରେ ଜଣେ ହିତାଧିକାରୀ ହେବାକୁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଏହି ଦଲିଲ ଗୁଡ଼ିକ ହେଉଛି ଆଇଡ଼ିର ପ୍ରମାଣ, ଠିକଣା ପ୍ରୁଫ୍, କୃଷି ଜମିର ଜମି ପେପର, ଆୟର ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍।